अरे बिना के ना ଆଜ୍ଞା ଟିକେ ବାହାରକୁ ଆଇଲୁ ଭିଡ ଅଛନ୍ତି ଭାଇ। ହଁ ଟିକେ ବାହାରକୁ ଆଇଲୁ। ହଉ କୁହ। ଶୁଣୁ ମୋ କଥା କହିବା ଶୁଣୁ, ଯୋଉମାନେ ଚାଉଳ ଦଉଛନ୍ତି ତାଙ୍କ ପାଖରୁ ତୁ ପଇସା ଆଉ ନେ ନା ହେଲା। ତୁ ଯାହା ଯାହା ପଇସା ନେଇଛୁ 20 ଟଙ୍କା ନେଇଛୁ। ଭିଡିଓ ଭାଇରାଲ ହେଲାଣି ହେଲା। ସେ ସାର୍ MI ବିଡିଓଙ୍କୁ ଯାଇ ଇନଫର୍ମେସନ କଲେଣି, କଲେକ୍ଟର ମତେ କଥା କଲାଣି ହେଲା। ଆଉ ଯୋଉ ଲୋକମାନେ ନେଇଛନ୍ତି ପଇସା ଦେଇଛୁ ହେଲା, ଦେଇଛୁ ତାଙ୍କୁ ଫେରେଇ ଦେ ହେଲା। ବୁଝିଲ, ତୁ 20 ଟଙ୍କା ନେଇ ପଇସା ମାଗନା, ଲୋକଙ୍କ ପାଖରେ ଦାନା। ଭିଡିଓ ଭାଇରାଲ ହଉଛି, କିଛି ବୁଝିପାରୁଛ ନାହିଁ? ମୁଁ ତ କାହା ମାଗୁନି, ଆଉ କାଲି ବେଳ କାଲି ମାଗୁନି କାହିଁ? ଛୋଟ କାମ ଗୁଡା କାହିଁ କରୁଛୁ ତୁମେ? ଗୋଟେ ଅର୍ଡର ଡିଲର ଥିଲା, ତମକୁ କାଟିକି ବେଗୁନିଆରେ କରାଗଲା, କଣ ପାଇଁ କରିଥିଲି? ତମେ ଲୋକଙ୍କ ସୁବିଧା ପାଇଁ। ଯଦି ଅସୁବିଧା ହଉଛି ତମେ କୋଉ ବାଟରେ ତମେ ଏମାଗି ଭିଡିଓ ତ କଥା ହବ, ତମେ ଲୋକ ଗରିବ ଲୋକ ପାଖରେ କାହିଁ 20 ଟଙ୍କା ମାଗି ନବ? ହଁ, ତାପରେ ଚାଉଳ କାହିଁ କମ ଦବ? ନା ଚାଉଳ ତ କମ କାଉ ଦିଆହଉନି। ଚାଉଳ ତମେ 50 ବସ୍ତା ଦେଇଦଉଛ, 50-45 କିଲୋ ହଉଛି, ଆଣିକି ଓଜନ କରି ଦେଖୁଛନ୍ତି ଲୋକ। ଆରେ ସେ ତ ଆମେ ସେ ପାଇଁ କହୁଛୁ ବସ୍ତା ଆଣି ଓଜନ କରି ନିଅ, ଆମର ତ ବସ୍ତା ରିଟର୍ନ ଯିବ। ତମେ ଓଜନ କରିକି 50 କିଲୋ ନେଇକି ଚାଉଳ ଯୋଉମାନେ ବସ୍ତା ହଉଛି 45 କିଲୋ ନେଇକି। ଆମେ ସେଇଟା ତ ସବୁ ଲୋକଙ୍କୁ କହୁଛୁ। ହଁ, ସେଇ ଲୋକ ବସ୍ତା ଆଣିକି ଓଜନ କରିକି 50 କିଲୋ ନେଖା ତମର ଯାହା ଅଛି, ଯେତିକି ଚାଉଳ ହେଲେ ତମ ଖାତା ସେତିକି ଚାଉଳ ଓଜନ କରି ତମେ ନିଅ। ଆମେ ତ 1000 ମାଣିତିରେ ଆସିକି ଚାଉଳ ନେଇ ମାଣିତିରେ ଆସି କହୁଛ 20 ଟଙ୍କା ନେଇକି ପଇସା ନେଉଛ। ତମେ ଚାଉଳ ନଦେଲାକୁ ଚାଉଳ ହଉଛି 20 ଟଙ୍କା କାହିଁ ମାଗିବ? 20 ଟଙ୍କା ନେଇକି ତମେ ବସିକି ତମ ଗ୍ରୁପରେ କଥା ହେଇଯାଉନ। ଆରେ ଗୋଟେ ବାରି ଯଦି ଲସ୍ ହେଲା କରିବ। କରୋନା ଭାଇରସ ପାଇଁ ଲୋକମାନେ ହଉଛି ଲୋକ କିଏ କେତେ ଲୋକ ଦାନ କରୁଛନ୍ତି ନା, ତମର ହାତରୁ ଗଲା ବୋଲି ତମେ ଲୋକଙ୍କ ପାଖରେ ଗରିବ ଲୋକଙ୍କ ପାଖରେ 20 ଟଙ୍କା ନେବ ନା? ହଁ, ଏଟା କେତେ ବଡ ଇଣ୍ଡିସନ କଥା। ଆରେ ଦୁନିଆ କଥା। ତମେ ଆଉ 20 ଟଙ୍କା ତମର ଆଶା ପାଖରୁ ଆରମ୍ଭ କରି ସମସ୍ତେ ମାଣିତିର ସାଲର କିଛି ଲୋକ ଆଣୁଛନ୍ତି ତ ପାଖରୁ, ସେମାନେ କହୁଛନ୍ତି 20 ଟଙ୍କା ନେଇ ଆମ ପାଖରୁ ନେଲା। ନା ସାଲ ମାଂସି ଦେଲେ କାହାକୁ ନିଆହେନି। ଆଉ ତମ ବେଗୁନିଆ ହେଲା ଲୋକ କହୁଛନ୍ତି, ମାଣିତିର ଜଣେ ଆସି କହିଲା। ନା ମାଂସି ହେଲା କେହି କୁହେନାହାନ୍ତି। ଆରେ ବେଗୁନିଆ ହେଲା ପାଖରୁ ନେଇଛୁ ନା ପଇସା ନେଇନୁ? ହଁ, ବେଗୁନିଆ ହେଲା ତୁ ନେଇକି 10-20 ଟଙ୍କା ନେଇଛୁ। 20 ଟଙ୍କା କାହିଁ ନେବୁ? 20 ଟଙ୍କା 20-25 ଜଣ ଲୋକ ନିଆହେଇଛି। 20-25 ଜଣ ପାଖରେ କାହିଁକି ପଇସାଟା ନେବୁ? ନେଇକି ବଦନାମ କାହିଁ ହବୁ? 100 ଲୋକ 300 ଲୋକରେ କାଢ, ତୁ ଯଦି 50 ଜଣ ପାଖରେ ନେଲୁ, 300 ଲୋକ କହେ ସମସ୍ତେ ପଇସା ଆମ ପାଖରୁ ନେଇଛି। ତାପରେ ଭିଡିଓ ତୁ ନିଜେ ବସିଛୁ, ଖାତା ଲେଖୁଛୁ, ତତେ ଭିଡିଓ କରୁଛନ୍ତି, ତୁ ଜାଣିପାରୁନୁ ନା? ଆରେ ତୁ ଖାତା ବସିଛୁ, ଇଏ ପଇସା କ୍ୟାସ୍ ନଉଛୁ, ଖାତାରେ ଲେଖୁଛୁ, ସପ ପକେଇଛୁ। ଆରେ ତ ଭିଡିଓ କରୁଛନ୍ତି ନା? ଭୈରବ ନା କିଏ ତା ପାଖକୁ ବସିଛି, ବଢିଆ ନାଗରେ କିଏ ବସିଛି ଦେଖୁଛି, ଦେଖିବୁ ଭିଡିଓ ପଠେଇବି ତା ପାଖକୁ। ତା ନମ୍ବର ଭିଡିଓ ପଠେଇବି। ଏଇଟା 965888। ହଁ, ଏଇଟା ତ ମୁଁ ଜାଣିଛି ମୋ ନମ୍ବର ହେଲା। ମୁଁ ଦଉଛି ବୁଝିଲା। ତୁ ପଇସା ଖବରଦାର ପଇସା ଲୋକଙ୍କ ପାଖରୁ ନେ ନା। ଆଉ ଯୋଉମାନେ ନେଇଛୁ 50-60 ଜଣ ପାଖରୁ ଫେରେଇ ଦେ ପଇସା ହେଲା। ହଁ, ମୁଁ ଦେଇଦେବି, ମୁଁ ଫାଙ୍କା ଆଣେ ଫେରେଇଦେବି। ହଁ, ଫେରେଇ ଦେ, ତାଙ୍କ ପଇସା ଫେରେଇ ଦେ ହେଲା। ହଁ, ରଖ ତୁ ଦେଇ ସାରିଲା ପରେ କଥା ହବ ହେଲା।